ମୋ ଘରଣୀ କିପରି ହେଉଛି ଆଜି ଶାଗ ଭଜା କରୁଛନ୍ତି ସେ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି। ଏ ହେଉଛି କଳମ ଶାଗ। ତ ଏଇ କଳମ ଶାଗ କିପରି ପ୍ରସ୍ତୁତ କରାଯାଏ ସେ ବିଷୟରେ ଆପଣଙ୍କୁ ବିସ୍ତୃତ କହିବି। ଶାଗକୁ ଏହିପରି ଭାବରେ ଧରି ନିଅନ୍ତୁ ଏବଂ ଶାଗକୁ ଏମିତି ଧରି ଦୁଇ ହାତରେ ଧରି ତାକୁ ସେଇ ପନିକି ସାହାଯ୍ୟରେ ତାକୁ କାଟିବା। ଭଲ ଭାବରେ ତାକୁ କାଟିବା ଯେପରି ଛୋଟ ଛୋଟ ହେବ, ଦେଲେ ସିଝିବା ପାଇଁ ଭଲ ହେବ ଏବଂ ଯେମିତି ବଡ଼ ନ ରହିଯାଏ ସେଥିପ୍ରତି ଧ୍ୟାନ ଦେବା। ଏବଂ ଦେଖୁଛନ୍ତି ମୋ ଘରଣୀ କିପରି ହେଉଛି ଛୋଟ ଛୋଟ କାଟୁଛନ୍ତି। ତ କାଟି ସାରିଲା ପରେ ଆମେ ନେକ୍ସଟ ପ୍ରସ୍ତୁତକୁ ଯିବା। ସେ ଗୋଟି ପରେ ଗୋଟିଏ ହେଉଛି କାଟୁଛନ୍ତି ଏବଂ ଆମମାନଙ୍କୁ ଦେଖାଉଛନ୍ତି ଯେ ଏଇଭଳି ଭାବରେ କାଟନ୍ତୁ ବୋଲି। ତ ସେ କାଟି ସାରିଲା ପରେ ଆମେ ନେକ୍ସଟ ହେଉଛି ପ୍ରୋସେସକୁ ଯିବା। ଏହିପରି ଭାବରେ ଶାଗକୁ କାଟି ନିଅନ୍ତୁ ଭଲ ଭାବରେ ଏବଂ ଦେଖନ୍ତୁ ଯେପରି ହେଉଛି ବଡ଼ ନ ରହିଯାଏ। ଏବଂ କାଟି ସାରିଲା ପରେ ନେକ୍ସଟ ପ୍ରୋସେସ ହେଉଛି ତାକୁ ଶାଗକୁ ଭଲ ଭାବରେ ଧୋଇବା। ମୋ ଘରଣୀ ବହୁତ ଝାଳ ନାଳ ହେଇଗଲେଣି। ତ ଏଇ ଝାଳ ନାଳ ଭିତରେ ଗରମ ଭିତରେ ସେ ଏତେ ସବୁ କାମ କରୁଛନ୍ତି, ତ ୟାଠୁ ବଡ଼ କଥା ଆଉ କିଛି ନୁହଁ। ବର୍ତ୍ତମାନ ଶାଗ କଟା ସରିଲା। ଲାଷ୍ଟ ପିସ୍ ସେ ରଖିଛନ୍ତି। ଶାଗ କଟି ସାରିଲା ପରେ ଆମେ ଶାଗକୁ ଭଲ ଭାବରେ ଧୋଇବା ପାଇଁ ଯିବା ଏବଂ ସେ ଦେଖାଇ ଦେଉଛନ୍ତି ଯେ ଆଉ ଯେମିତି ହେଉଛି ବଡ଼ ପିସ୍ ନ ରହୁ। ଏବଂ ଚୁଲି ଧରିବା ସମୟ ଆସିଗଲା। ଚୁଲିକୁ ଆମେ ଧରାଇଲୁ, କରେଇକୁ ବସାଇଲୁ। ବସାଇ ସାରିଲା ପରେ ଆମେ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇ ସେହି ସମୟ ଭିତରେ ଶାଗକୁ ଆମେ ଧୋଇବା ପାଇଁ ଚେଷ୍ଟା କଲୁ। ଆମେ ଶାଗକୁ ଭଲ ଭାବରେ ଧୋଇଲୁ। ଦେଖୁଛନ୍ତି ଆମେ ଗାଉଁଲାରେ ଆମେ ପାଣି ନେଇଛୁ। ଭଲ ଭାବରେ ନ ଧୋଇଲେ ସେଥିରେ ବାଲି ରହିଯାଇଥିବ, ଗୁଡ଼ି ରହିଯାଇଥିବ। ତେଣୁ ହେଉଛି ଆମେ ଭଲ ଭାବରେ ଧୋଇବା ପାଇଁ ଚେଷ୍ଟା କଲୁ। ଆପଣମାନେ ମଧ୍ୟ ହେଉଛି ଭଲ ପାଣିରେ ଏହିପରି ହେଉଛି ହାତ ମାଧ୍ୟମରେ ଶାଗଟିକୁ ଧୋଇ ଦିଅନ୍ତୁ। ତାପରେ ଗରମ ହୋଇଥିବା କରେଇରେ ଶାଗଟିକୁ ଚିପୁଡ଼ି ଚିପୁଡ଼ି ଶାଗଟିକୁ ପକାଇ ଦିଅନ୍ତୁ। ଦେଖୁଛନ୍ତି ମୋ ଘରଣୀ କିପରି ହେଉଛି ଶାଗଟିକୁ ଚିପୁଡ଼ି ଚିପୁଡ଼ି ହେଉଛି ଶାଗଟିକୁ କରେଇରେ ଦେଉଛନ୍ତି। ଶାଗ ସବୁ ଦେଇ ସାରିଲା ପରେ ଆମେ କ'ଣ କରିବା, ଅଳ୍ପ କିଛି ଲୁଣ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ଯେତିକି ଶାଗ ନେଇଥିବେ ସେଇ ଅନୁସାରେ ନିଜ ଅନୁମାନକୁ ରଖି ଶାଗରେ ଲୁଣ ଦେବେ ଏବଂ ଲୁଣ ଦେଇ ସାରିଲା ପରେ ଟିକେ ଅଳ୍ପ ସମୟ ଘାଣ୍ଟି ଦେଇକି ସେଥିରେ ଆମେ କ'ଣ କରିବା, ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ କିଛି ସମୟ ଖୋଲିଲା ପରେ ଦେଖୁଛନ୍ତି ଶାଗଟି ଭଲ ଭାବରେ ସିଝି ନାହିଁ, ଅଳ୍ପ ସିଝିଛି। ତେଣୁ ଯେତେ ଗୁଡ଼ାକ କଡ଼େଇରେ ଲାଗିଯାଇଛି ସେତେ ଗୁଡ଼ାକ ଆମେ ବାହାର କରିନେବା। ଏବଂ ଘରଣୀ ମଧ୍ୟ ଅନ୍ୟ କାମ କରିବାରେ ବ୍ୟସ୍ତ। ସେ ରସୁଣକୁ ଛଡ଼େଇବାରେ ବ୍ୟସ୍ତ। ରସୁଣ ଛଡ଼େଇ ସେ ଅନ୍ୟ ଏକ ହେମଦସ୍ତାରେ ରଖୁଛନ୍ତି ଏବଂ ଶାଗ ଏପଟେ ସିଝିବାରେ ଲାଗିଛି। ବର୍ତ୍ତମାନ ହେଉଛି ଶାଗକୁ ଆମେ କରେଇରୁ ବାହାର କରିନେବା। ଅଳ୍ପ ଅଳ୍ପ କରି ବାହାର କରିବେ। ବାହାର କରିସାରିଲା ପରେ କରେଇରେ ତେଲ ଆମେ ଅଳ୍ପ କିଛି ଦେବା। ଯେତିକି ଶାଗ ହେଇଥିବ ତା ପରିମାଣ ଅନୁସାରେ ଆପଣ ଦେବେ। ଯେପରି ହେଉଛି ଶାଗ ସହିତ ତେଲ ଅଳ୍ପ ଅଳ୍ପ ପରିମାଣ ମିଶ୍ରଣ ଘଟିବ ଏବଂ ଆମେ ନେଇଥିବା ରସୁଣକୁ ଭଲ ଭାବରେ ଛେଞ୍ଚିବା। ଅଧ ଛେଞ୍ଚା କରି ସେଇ ରସୁଣକୁ ଆମେ ପେଷ୍ଟ ବନାଇବା ନାହିଁ। ସେଇ ରସୁଣକୁ ଗରମ ହୋଇଥିବା ତେଲରେ ଆମେ ପକାଇ ଦେବା। ଘରଣୀ ମଧ୍ୟ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଦେଖନ୍ତୁ ସେ ପେଷ୍ଟ କରିନାହାନ୍ତି, ଅଳ୍ପ କିଛି ଛେଞ୍ଚିଛନ୍ତି ଯେପରି ହେଉଛି ପେଷ୍ଟ ନ ହୁଏ। ତ ସେଇ ଅଂଶକୁ ସେ କ'ଣ କରିବେ, ଗରମ ହୋଇଥିବା କରେଇରେ ତେଲ ଦେଇ ତେଲଟିକୁ ଅଳ୍ପ ଗରମ କରିବା ଏବଂ ରସୁଣକୁ ଦେଇଦେବା। ରସୁଣ ଆଗରୁ ଆପଣ ବଡ଼ିକୁ ମଧ୍ୟ ଭାଜିକି ପାରିବେ ବା ହେଉଛି ସେଥିରେ ଲଙ୍କା ପକାଇ ପାରିବେ
तो से कौन कले स्टार्टिंग पॉइंट रे लुण किछि देले लुण दे सारा पर आउ कौन दौरान देखा से बर्तमान हूँ सुखिला लंका को छिंडी छिंडी बर्तमान हूँ दौरान दे सारापर से रसुण अधा छेंचा रसुण को सही गरम तेल रे छाड़ी देउछंती एवं किसी समय ताको गरम तेल रे भाजुचंती। आपण माने मध्य बहुत सहज उपाय रे चुली रे आपण घरे बने की खाई परिवे। ए गरम दिन रे साग भजा सहित पखाळ बड़ी चूरा आलू चकटा एवं विभिन्न प्रकार पखाळ जातीय द्रव्य पखाळ को स्वादिष्ट कला भाया द्रव्य आपण बने खाई परिवे। रसुण हो गला परे आमे साग को देई दबा। या को कहती साग छुंक। मो माँ पाई अल्प साग रखी एवं आउ अल्प साग हूँ छुंकरे आम देलु। वर्तमान हूँ साग कंप्लीट। तो यहीपरि भाव में आपण मैंने घरे सुंदर भाव में साग तैयारी करी खाई परिवे एवं सुस्थ जीवन यापन करें। खरा दिन रे यह पखाल सहित खायापी बहुत मजादार होता है एवं देहपाई बहुत भल। तो भिडियोटी भल लगी आपण मैंने या शेयर करेंगे लाइक करेंगे एवं कमेंट करी कहिबे भिडियोटी किपरि हला। वर्तमान हूँ मो घरणी मते साग प्रस्तुत कर देखा। थैंक यू ऑल।